nih iki. Are you scared? I can see you from behind. You can hear me in your mind. Run so fast as you can go. Time will catch you before you. Are you scared? I am you. Sajunggal tersembunyi. Namaskar. Moro entertainment channel ko, aparman ko, halal. Aparman ek baller kan to movie, bahut baller hai. Sobondo, apa namanya moro, pasang video ku, share cara, follow kita di Instagram, apa namanya ku, bahut bahut kamera. Aji mau apa namanya mau pani, kondori vlogger, part 2 video di, deketi gak ku cahu si. Jalan itu, out dari nokori moro, part 2 video di ku, apa namanya, enjoy koro. Let's start. Finally ame, kondori perkara ro. Yari yari Are you scared? I am you. Ebitoro dekando, dibono go morix negi, apono mano go dekshiro go tamji, apono mano finali dekondo, epani kuwa ba siki, yeso bu mundia buru nulji, mundia buru, mana jo kondo lei paro, aksa, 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 Jonggol view tak pernah
ଘଞ୍ଚ ଜଙ୍ଗଲରେ ଝରଣା ପାଣି ସତରେ ମୋତେ ଗାଁର ମାନେ ଗାଁର ସ୍ପର୍ଶ ମୋତେ ଲାଗୁଛି। ଦେଖନ୍ତୁ ଇଏ କେତେ ସୁନ୍ଦର ଜାଗା। ସୁଟ୍ କରିବାକୁ ମୁଁ କ୍ୟାମେରାମ୍ୟାନ୍କୁ କହୁଛି ଉପର ଭ୍ୟୁ ଦେଖେଇବା ପାଇଁ। ଆଉ ଦେଖିପାରିଲେ ଦର୍ଶକ ବନ୍ଧୁ ଏନ୍ଜୟ କରନ୍ତୁ ଉପଭୋଗ କରନ୍ତୁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଧନ୍ୟବାଦ। ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କନ୍ଦଳୀ ପାହାଡ଼ର ସେ ଗୁମ୍ଫା ସେ ରାସ୍ତାରେ ଆମେ ପହଞ୍ଚିଗଲୁ। ସେଇ ରାସ୍ତାରେ ଏବେ ଆମର ଦେଖନ୍ତୁ ଏ ବାଟରେ ରାସ୍ତା ନାହିଁ କେବଳ ଖୁଟିଆ ରୋଡ଼। ଏଇ ଖୁଟିଆ ରୋଡ଼ ମଧ୍ୟ ବି ମୋତେ ଏବେ ଯିବାକୁ ପଡ଼ିବ ତେଣୁ ଏଠି ବି ମଧ୍ୟ ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ମୋତେ ଏବେ ଅତିକ୍ରମ କରିବାକୁ ଆପଣମାନେ ପହଞ୍ଚିଲେ ବି ମଧ୍ୟ ଯଦି ଆପଣଙ୍କର କିଛି ହାର୍ଟର ପ୍ରୋବ୍ଲେମ୍ ଥାଏ ତାହେଲେ ସେଠି ପହଞ୍ଚିବେ ନାହିଁ କାହିଁକିନା ସେଠି ଆପଣମାନଙ୍କୁ ବହୁତ ବିପଦ ଦେଇ ଅତିକ୍ରମ କରିବାକୁ ପଡ଼ିବ। ସେଥିପାଇଁ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ କେମିତି କିଏ ଗଲା କିଏ କିଏ ସେଠି କିଏ ତୋ ଜନ୍ତୁ ଯାଇଥିବ ବୋଧେ ବାପି ବିଲୁଆଟା ପଳେଇଲା ଜଷ୍ଟ ଏବେ। ଓହୋ ବିଲୁଆଟା ଆଚ୍ଛା ମୁଁ ତ ପୁରା ଡରି ଯାଇଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ ଏ ଜଙ୍ଗଲର ଭ୍ୟୁ ଆପଣମାନେ ଏଇଠି ଛିଡ଼ା ହେଲେ ବି ସେ ଯେଉଁ ଗାଁଟା ଦେଖାଉ ସେ ଗାଁର ନାଁ କ'ଣ ସେଇଗୁଡ଼ା କନ୍ଦଳେଇ ଗାଁ ସେଇଠି ସାନ୍ତାଳ ମାନେ ମାନେ ରହୁଛନ୍ତି ତମେ ତାଙ୍କୁ ତାଙ୍କୁ ସବୁ ଚିହ୍ନିଛ ଆଚ୍ଛା ବାକୁଲ ତମେ ଚିହ୍ନିଛ ଏଥିପାଇଁ କହୁଛନ୍ତି ଆମେ ସେ ଲୋକମାନଙ୍କୁ ଜାଣିନୁ ତେଣୁକରି ମୁଁ ଯିବାକୁ ଟ୍ରାଏ କରିବି ଆଉ ସେ ଲୋକମାନଙ୍କ ସହିତ କଥା ହେବାକୁ ଚାହିଁକି ତାଙ୍କର ଭାଷା କ'ଣ କେଉଁ ଭାଷାରେ କଥା ହୁଅନ୍ତି ସେମାନଙ୍କର ହୁ ଭାଷା ହ ଭାଷା ଆଚ୍ଛା ହ ଭାଷାରେ ସେମାନେ କଥା ହୁଅନ୍ତି ଆଉ ସେମାନଙ୍କର ନାଚ ବି ମଧ୍ୟ ବହୁତ ସୁନ୍ଦର ମୁଁ ଏଠି ଦେଖିଦେଲି। ଆଉ ବର୍ତ୍ତମାନ ମୁଁ ଆଉ ଡେରି ନକରି ଆପଣମାନଙ୍କୁ ସେଇ ଘଞ୍ଚ ଜଙ୍ଗଲରେ ଥିବା ସେଇ ପାହାଡ଼ରେ ଥିବା ମା କନ୍ଦଳୀ ଠାକୁରାଣୀଙ୍କୁ ଦେଖାଇବାକୁ ଚାହୁଁଛି। ସେଥିପାଇଁ ଚାଲନ୍ତୁ ଦର୍ଶକ ବନ୍ଧୁ ଫେରିଲା ବେଳେ ସେଇ ଗାଁ ବାଟ ଦେଇକି ମୁଁ ଆପଣଙ୍କୁ ନେଇଯିବି ସେଥିପାଇଁ ଚାଲନ୍ତୁ ଦେଖନ୍ତୁ କ'ଣ ଗୋଟେ ସାଉଣ୍ଡ ହେଉଛି ହାତୀମାନଙ୍କ ସାଉଣ୍ଡ ହାତୀମାନଙ୍କର ଶବ୍ଦ ସତରେ ବନ୍ଧୁ ଏବେ ମୁଁ ସେଇ ରାସ୍ତା ମଧ୍ୟ ଦେଇ ଅତିକ୍ରମ କରୁଛି କେତେ ଘଞ୍ଚ ଜଙ୍ଗଲ କେତେ କଠିନ ରାସ୍ତା ମାଂସପେଶୀ ଉପରେ ବି ପ୍ରଭାବ ପଡ଼ୁଛି କାହିଁକିନା ଏ ରାସ୍ତା ଦେଇ ଯିବାକୁ ହେଲେ ଟିକେ ଆମକୁ ପରିଶ୍ରମ କରିବାକୁ ପଡ଼ିବ ତେଣୁ ସେ ରୋଡ଼ରେ ଏପଟେ ଜନ୍ତୁଜନ୍ତାଙ୍କର ବି ଭୟ ରହିଛି କାହିଁକିନା ଏ ରାସ୍ତାରେ ବହୁତ ରିକ୍ସ ଅଛି ତେଣୁ ମୁଁ ଏବେ ଯାଉଛି ସେ ରୋଡ଼ ମଧ୍ୟ କାହିଁକିନା ମା ଠାକୁରାଣୀଙ୍କୁ ଆପଣମାନଙ୍କୁ ଦର୍ଶନ କରିବାକୁ ମୋର ଲକ୍ଷ୍ୟ ତେଣୁକରି ଯେତେ କଷ୍ଟ ହେଉନା କାହିଁକି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ମୋ ଚ୍ୟାନେଲ ମାଧ୍ୟମରେ ତେଣୁ ଦର୍ଶକ ବନ୍ଧୁ
मो चैनल को आपण माने सब्सक्राइब करंथु काहे कि ना मु एते परिश्रम करके आपण मानको मनोरंजन करिया पई आपण मानको देखौछि कंदोली रो ब्लॉग ए ब्लॉग को मोर बहुत मात्रा सपोर्टिंग करिवे तेनु चलंतु एवं ये रास्ता टिक उपभोग करंथु ये रास्ता रो दृश्य टिक आपण उपभोग करंथु मैं हेटी आउ कितने बाट बाकी रहला अच्छा मु बेबे दर्शक बंधु टिक हल्ले हो गेलनी टिक बसिबा को चाहू छी काहे कि ना इत्ते घंच जंगल दे ये रास्ता दे जीवा को हेले रेस्ट नहीं जीवा को पड़ो बिना रेस्ट रे जाय होबो नै आपण माने खाली मो चैनल को सपोर्ट करंथु मु आपण मानको पई एते सुंदर सुंदर जगह आपण को मान देखैबी मो बे पानी पिउ छी जंगल मैं देखी बहुत डर लगे इतने भयंकर जंगल रास्ता टी भी नहीं जदि ये सरकार किसी मुंड खेलते ताले किसी भल हाँ मैंने ये गोटे दर्शन जगह आम मैंने ही करता कि मंदिर टाइम करते देखा से मंदिर कौन दृश्य रोचे मंदिर माँ को मंदिर केमी आम स्थित से आम जा देखा आगे रेस्ट नहीं जाऊँगी कहीं रेस्ट नहीं नगले एत बड़ पहाड़ को दर्शक बंधु मुझे तेणु ये पहाड़ पहाज टी भी ना तेणु मत निश्चिंत भाव माँ कंदी जात्रा को पूरा करने को पड़ो से चलतु पा बोतल टे धर चलतु पुण थे मुझे जत्रा स्टार्ट करी चलतु दर्शक बंधु ଇଆଡ଼େ ସବୁ ପାଠ ପାଇଁ ପହଞ୍ଚୁଛନ୍ତି ଇଆଡ଼େ ଚାକର ପାଇଁ ପହଞ୍ଚନ୍ତି ସମ୍ବଳୀ ଗାଁ ଲୋକମାନେ କିନ୍ତୁ ମାନେ ସାଖାର ଲୋକ ତ ସେମାନେ କେଉଁ ଭାଷା ବୁଝିପାରୁଛନ୍ତି କଣ୍ଟା ଦେଖିକି ଟିକେ ରୁହନ୍ତୁ କ୍ୟାମେରାମ୍ୟାନ୍ କଣ୍ଟା ଦେଖିକି ଆସନ୍ତୁ ଓଡ଼ିଆ ଭାଷା ହିଁ ବୁଝୁଛନ୍ତି ଜଙ୍ଗଲ ଦର୍ଶକ ବନ୍ଧୁଙ୍କୁ ପ୍ରଥମ ଥର ପାଇଁ ଆସିକି ଆପଣମାନଙ୍କୁ ଦେଖାଉଛି ତେଣୁ ଆପଣମାନେ ଭିଡ଼ିଓଟିକୁ ଖୁବ୍ ମାତ୍ରାରେ ଲାଇକ୍ କରିବେ ଗୋଟିଏ ଲୋକମାନଙ୍କୁ ବି ଦେଖିବାକୁ ପାଉନ ସେଠି ଲୋକମାନେ କାହିଁକି ପହଞ୍ଚୁ ନାହାନ୍ତି ବର୍ତ୍ତମାନ ଲୋକମାନେ କାହିଁକି ପହଞ୍ଚୁ ନାହାନ୍ତି ବର୍ଷା ହେଇଥିବା ଯୋଗୁଁ ନା ଆଉ କିଛି କାରଣ ଯୋଗୁଁ ଚାରି ପାଞ୍ଚ ଦିନ ତଳେ ମୁଁ ଶୁଣିଥିଲି ଗୋଟେ ହାତୀ ବାହାରିଥିଲେ କିଛି ସେ ହାତୀମାନଙ୍କୁ କୁହାଗଲେ ସନ୍ଦେହ ଜଙ୍ଗଲ ଦର୍ଶକ ବନ୍ଧୁ ଏ ଜଙ୍ଗଲଟି ଆମର ଚନ୍ଦକା ଜଙ୍ଗଲରେ ମିଶିଛି ତେଣୁକରି ଚନ୍ଦକା ବିଷୟରେ ଆପଣମାନେ ଜାଣିଥିବେ ମୁଁ ଆଉ ଆପଣଙ୍କୁ କ'ଣ କହିବି ଚନ୍ଦକା ଜଙ୍ଗଲ ହେଉଛି ଆମମାନେ ରାଜ୍ୟର ସବୁଠୁ ବଡ଼ ହାତୀ ସଂରକ୍ଷଣ ତେଣୁ ହାତୀମାନେ ସେଠି ଆମର ରହୁଛନ୍ତି ତେଣୁକରି ଏ ଯେଉଁ ଜଙ୍ଗଲଟି ଏ ଯେଉଁ ପାହାଡ଼ଟି ଏ ପାହାଡ଼ଟି ସେଇ ଚନ୍ଦକା ଜଙ୍ଗଲ ସହିତ ମିଶିଛି ସେଥିପାଇଁ ଏଠି ହାତୀମାନଙ୍କର ବି ମଧ୍ୟ ବହୁତ ଭୟ ଥାଏ ବାଘ ଭାଲୁଙ୍କର ବି ମଧ୍ୟ ବହୁତ ଭୟ ଥାଏ ସେଥିପାଇଁ ମୁଁ ବହୁତ ରିସ୍କ ନେଇକି ଆପଣମାନଙ୍କୁ ଦେଖାଉଛି କ୍ୟାମେରାମ୍ୟାନ୍ କହୁଛି ସେ ରିଅଲ୍ ଭିୟୁ ସାର୍ ଟିକେ ଜୁମ୍ କରିକି ଦେଖାଇବେ
ଦେଖନ୍ତୁ ଦର୍ଶକ ବନ୍ଧୁ କେତେ ଉଠାଣିରେ ଆମକୁ ଏବେ ଯିବା ପାଇଁ ପଡ଼ୁଛି, ତେଣୁକରି ମୁଁ ମଝିରେ ମଝିରେ ରେଷ୍ଟ ନେଇକି ମୋତେ ଯିବା ପାଇଁ ପଡ଼ୁଛି। କାହିଁକିନା ଏତେ ବଡ଼ ଦୁର୍ଗମ ଘଞ୍ଚ ଜଙ୍ଗଲ ଗୋଟେ ଥର କରି ଯିବା ଇମ୍ପସିବୁଲ, ସେଥିପାଇଁ ମୋତେ ଏଇ ଜଙ୍ଗଲ ବାଟ ଦେଇକି ବିଶ୍ରାମ ନେଇକି ରେଷ୍ଟ ନେଇକି ଯିବା ପାଇଁ ପଡ଼ୁଛି। ଇଏ ଆମର ପ୍ରତିଦିନ ଆମର କହୁଛନ୍ତି ତାଙ୍କର ଘର ଲୋକମାନେ କାଠ ଆଉ ଏଠି ବି କ'ଣ ମଞ୍ଜି ମିଳେ, ଲଙ୍କା ମଞ୍ଜି କାଜୁ ବି ମଧ୍ୟ ଦର୍ଶକ ମଧ୍ୟ ଏଠି ମିଳେ। ଏ ଭିତରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ କାଜୁ ବି ମଧ୍ୟ ମିଳେ, ତେଣୁ ଏ କାଜୁ ଗୋଟେଇବା ପାଇଁ କାଜୁ ନେବା ପାଇଁ ଲୋକମାନେ ଏ ଜଙ୍ଗଲକୁ ପହଞ୍ଚନ୍ତି। କିନ୍ତୁ ଦର୍ଶକ ବନ୍ଧୁ ମୁଁ ଗୋଟେ କଥା ଆପଣମାନେ କହିଦେଉଛି, ଏଠି ଯେତେବେଳେ ଆପଣ ପହଞ୍ଚିବେ କିନ୍ତୁ ବହୁତ ରିସ୍କ ଅଛି, ରିସ୍କ ଫ୍ରି ଅଛି ଜମାରେ ନାହିଁ। ତେଣୁ ଆପଣମାନେ ଯେତେବେଳେ ଏ ସ୍ଥାନକୁ ପହଞ୍ଚିବେ ଆପଣ ଗୋଟେ ଟିମ୍ ନେଇକି ଆସିବେ, ନହେଲେ ଆପଣ ଏ ସ୍ଥାନକୁ ଜମାରୁ ପହଞ୍ଚିବେନି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତେଣୁକରି ମୁଁ କିନ୍ତୁ ବହୁତ ରିସ୍କ ନେଇକି ବର୍ତ୍ତମାନ ପହଞ୍ଚୁଛି, ଗୋଟେ ଟିମ୍ ବି ମଧ୍ୟ ପହଞ୍ଚୁଛି, ତେଣୁ ଗୋଡ଼ ଫସିଗଲା ଡ୍ରୋନ୍ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତେଣୁ ଦର୍ଶକ ବନ୍ଧୁ ମୋତେ ସପୋର୍ଟିଂ କରନ୍ତୁ। ଆଉ ଆପଣମାନେ ଦୃଶ୍ୟ ଦେଖିପାରୁଥିଲେ, ସିଆଡ଼ ଭ୍ୟୁ ଟିକେ ମୁଁ ଦେଖିବାକୁ ଚାହୁଁଛି, କ୍ୟାମେରାମ୍ୟାନ୍ ଟିକେ ସିଆଡ଼ ଭ୍ୟୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ ଆମେ କେତେ ଉପରକୁ ମାନେ ପହଞ୍ଚିଗଲୁଣି, ତେଣୁ ଆପଣ ସେ ରିଅଲ ଭ୍ୟୁ ତଳ ଭ୍ୟୁଟା ଦେଖିପାରୁଥିବେ। ତେଣୁ ଦର୍ଶକ ବନ୍ଧୁ ମୁଁ ଏବେ ପୁରା ହାଲି ହେଇଗଲାଣି, ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ମୁଁ ବର୍ତ୍ତମାନ ଏବେ ଦ୍ୱିତୀୟ ଥର ଏଠି ଏଠି ରେଷ୍ଟ ନେଇଛି, ଜଙ୍ଗଲ ତ ଭୟ ଯେମିତି ହେଲେ ଆମର ମାନେ ରହୁଛି, କାହିଁକିନା ଏ ଘଞ୍ଚ ଜଙ୍ଗଲ ଆପଣ ଦେଖିପାରୁଛନ୍ତି, ଇଆଡ଼ୁ ହାତୀ ଭାଲୁ ବାଘଙ୍କର ବି ଭୟ ଅଛି, ସେପଟେ ବି ଦେଖନ୍ତୁ ଆମେ ମଝିରେ ଗୋଟେ ଡଗର ଭଳି ରାସ୍ତାରେ ଛିଡ଼ା ହେଇଛୁ, ତେଣୁ ଏଠି ଭୟ ତ ନିଶ୍ଚିତ, ତେଣୁ ସାପମାନଙ୍କର ବି ଭୟ ଅଛି, ବିଶ୍ୱକର ସାପମାନେ ବି ଆ ଭିତରେ ବି ମଧ୍ୟମାନେ ରହୁଛନ୍ତି, ତେଣୁ ଆମେ ରିସ୍କ ନେଇକି ଯାଉଛୁ। ମୁଁ ବର୍ତ୍ତମାନ ଏଠି ଦ୍ୱିତୀୟ ଥର ଆମର ମାନେ ରେଷ୍ଟ ନେଇଛି, ତେଣୁ ଧୀରେ ଧୀରେ ତୁମେମାନେ ମାନେ ଯିବାକୁ ବହୁତ ମାତ୍ରାରେ ସଫଟିଙ୍ଗ କରନ୍ତୁ। ତୁମକୁ ହାଲିଆ ଲାଗୁନି, ମୁଁ ଫାର୍ଷ୍ଟ ଟାଇମ୍ ପାହାଡ଼ ଚଢ଼ିଲି ତ ସେଥିପାଇଁ ମୋତେ ଟିକେ ହାଲିଆ ଲାଗୁଛି, ଆଉ କ'ଣ କରିବା, ମୋ ଏଇଟା ଗୋଡ଼ରେ ସବୁ ଲାଗିଗଲାଣି ଗୁଗୁଚିଆ। ଦେଖନ୍ତୁ ଚାଲନ୍ତୁ ଯିବା, କ'ଣ ସେ ମାଆଙ୍କର ରହସ୍ୟ, ମାଆଙ୍କ ଡୋରି ନଥିଲେ ତ ଏଠିକି ପହଞ୍ଚି ହେବନି ଦର୍ଶକ ବନ୍ଧୁ, ସେଥିପାଇଁ ଚାଲନ୍ତୁ ସେ ମାଆଙ୍କର ରହସ୍ୟକୁ ଆମେ ଦେଖିବା, ମାଆ କେତେ କରୁଣାମୟୀ ଦୟାବତୀ, ତେଣୁ ସେ ଗୁମ୍ଫାରେ କ'ଣ ମାଆଙ୍କର ସିକ୍ରେଟ, ସେ ସିକ୍ରେଟରୁ ମୁଁ ଆପଣମାନଙ୍କୁ ଦେଖାଇବି ଏବଂ ସେ ସିକ୍ରେଟରୁ ମୁଁ ପର୍ଦ୍ଦାଫାସ କରିବି କ'ଣ ସେ ଗୁମ୍ଫା ଭିତରେ ଆମର ମାନେ ରହିଛି। ସେଥିପାଇଁ ଦର୍ଶକ ବନ୍ଧୁ ଚାଲନ୍ତୁ ଦେଖନ୍ତୁ କେମିତି ସେ ଗୁମ୍ଫା, ଆଉ ମାଆଙ୍କୁ ଦର୍ଶନ କରିବା ମୁଁ ଗୋଟେ ମନ୍ତ୍ରଟି ବି ତେଣୁକରି ଚାଲନ୍ତୁ, ମୁଁ ବର୍ତ୍ତମାନ ପୁଣି ଯାତ୍ରା କରିବା ଷ୍ଟାର୍ଟ କରିଦେବି, ବର୍ତ୍ତମାନ ମୁଁ ମାନେ ସେକେଣ୍ଡ ଟାଇମ୍ ବିଶ୍ରାମ ନେଇ ତାପରେ ଦେଖିବା ଆଉ କେତେ ବାଟ ରହିଲା ମାଆ କଣ୍ଡଳୀ ଠାକୁରାଣୀଙ୍କର ମନ୍ଦିର। ଚାଲନ୍ତୁ ଦର୍ଶକ ବନ୍ଧୁ ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି, ଚାଲ ଜଣେ ଯାକ ଚାଲ ପିଲାମାନେ ଚାଲ, ତମକୁ କିଛି ପାଣି ଦରକାର, କ୍ୟାମେରାମ୍ୟାନ୍କୁ ଧନ୍ୟବାଦ, ଯାହା ହଉ ବହୁତ ଭଲ ଭିଜୁଆଲ୍ ଆପଣଙ୍କୁ ଦେଖେଇ ପାରୁଛନ୍ତି, ତାଙ୍କ ନାଁ ହେଉଛି ମୁନ୍ନା, ମୁନ୍ନା ସ୍ୱାଇଁ ଅଛନ୍ତି ଆମ ଟିମ୍ର କ୍ୟାମେରାମ୍ୟାନ୍, ତେଣୁକରି
ତାଙ୍କୁ ଧନ୍ୟବାଦ ଦେବି କାହିଁକିନା ସିଏ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆପଣମାନଙ୍କୁ ଭଲ ଦୃଶ୍ୟ ଦେଖାଉଛନ୍ତି ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲକୁ ଟିକିଏ ସପୋର୍ଟ କରିବେ ଏବେ ମାଆଙ୍କ ସ୍ଥାନ ପାଖାପାଖି ଆମେମାନେ ହେଇଗଲୁଣି ଯେ ବାପି ଏଠୁ ଆଉ କେତେ ବାଟ ଆଚ୍ଛା ଇଏ କେଉଁ ଗଛ ଗଛର ନାଁ କ'ଣ ହଁ ଏଇଟା ଲାଗୁଛି ଲଙ୍କାମ୍ବ ଗଛ ଭଳିଆ ଲଙ୍କାମ୍ବ ଗଛ ଭଳିଆ ଲାଗୁଛି ଆଚ୍ଛା ଦୂରରୁ ଚିନି ସେ ଭିତରେ ଯେଉଁ ସବୁ ଗଛ ଆମର ହେଇଛି ଆକୁ କିଏ ମାନେ ଲଗେଇ ନାହାନ୍ତି ସେ ମନକୁ ଅଟୋମେଟିକ ହେଇଛି ଆଚ୍ଛା ମନକୁ ମାନେ ମଞ୍ଜି ପଡ଼ିକି ମନକୁ ଗଛ ହେଇଛି ଠିକ୍ ଅଛି ଭିତରେ ଗୋଟେ ବଡ଼ ଜଙ୍ଗଲଟେ ଅଛି ଗଛ ଗଛଟେ ଅଛି ଗଛ ବନ୍ଧ ପୁରା ବହୁତ ଡର ଲାଗେ ଯେହେତୁ ମୁଁ ଏଇ ଗୋଟପଡ଼ା ଗ୍ରାମର କିଛି ପିଲାଙ୍କୁ ନେଇକି ପହଞ୍ଚିଲି ସେଥିପାଇଁ ସେମାନେ ଯେହେତୁ ଏ ଜଙ୍ଗଲ ପାଖାପାଖି ପିଲା ସେମାନେ ଜଙ୍ଗଲ ଭିତରେ ସବୁ କିଛି ଆମମାନେ ଜାଣିଛନ୍ତି ତା ଜାତୀୟ ଗଛ ହୋଇଛି ସେ କଣ୍ଟା ଜାତୀୟ ଗଛ ବାଟ ଦେଇକି ଯିବାକୁ ହେଲେ ମୋତେ ବହୁତ ରିସ୍କ ନେବାକୁ ପଡ଼ୁଛି ସେସବୁ କଣ୍ଟା ଜାତୀୟ ଗଛ ଆଉ ଏଠି ପଥର ରୋଡ଼ ଏବେ ଆସିଲା ପଥର ରୋଡ଼ ଆସିଲା ପଥର ରାସ୍ତାରେ ମୋତେ ଯିବା ପାଇଁ ପଡ଼ୁଛି ଦେଖନ୍ତୁ ଦର୍ଶକ ବନ୍ଧୁ ଏ ପଥର ରୋଡ଼ ଏ ପଥର ସବୁ ମନକୁ ସେ ମାନେ କିଛି ରହିଛି ପୁରାତନ ଯୁଗମାନେ ବହୁତ ପୁରୁଣା କାଳରୁ ଏ ଗଛ ସବୁ ହେଇଛି ଏ ପଥର ସବୁ ହେଇଛି ତେଣୁ ଦର୍ଶକ ବନ୍ଧୁ ଆପଣମାନେ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଆପଣମାନଙ୍କୁ ଚାଲନ୍ତୁ ଆପଣ ଉପଭୋଗ କରନ୍ତୁ ଇଆଡ଼େ କି ଆଉ ବେଶୀ ପରିଶ୍ରମ କରୁନି କାହିଁକିନା ଏପଟ ରୋଡ଼ ଗୁଡ଼ା ସବୁ ଆଉ ଉଠାଣି ରୋଡ଼ ନାହିଁ ସବୁ ଆମର ଗଡ଼ାଣିଆ ରୋଡ଼ ଆସିଗଲା ତେଣୁ ଗଡ଼ାଣିଆ ରୋଡ଼ ଦେଇକି ମୋତେ ଗୋଟେ ଯିବା ପାଇଁ ପଡ଼ୁଛି ସେଠି ମୋତେ ଗଛ ବନ୍ଧୁ ସେଠି ଗୋଟେ ଘର ଗଛ ଅଛି ମୋ କ୍ୟାମେରାମ୍ୟାନ୍ କହୁଛି ବର ଗଛର ଭିଜୁଆଲ୍ ଆପଣଙ୍କୁ ଦେଖେଇବ ଏହା ସବୁ ବର ଓହଳ ନାଇଁ କି ବର ଓହଳି ଇଏ ସବୁ ମାନେ ବର ଗଛ କେତେ ଦିନ ବର ଗଛ ବହୁ ପୁରା ଗଲା ମାନେ 200 ବର୍ଷ ଆଚ୍ଛା 200 ବର୍ଷର ଇଏ ସବୁ ବର ଗଛ ଏ ବର ଗଛକୁ ଦେଖନ୍ତୁ ବହୁତ ସୁନ୍ଦର ଜାଗା ଏ ଜାଗାକୁ ଆପଣମାନେ କେତେବେଳେ ମାଆଙ୍କ ପାଖକୁ ଦେଖେଇବାକୁ ଚାହୁଁଛି ଏଠି ମଧ୍ୟ ବାଲିଜନ୍ଦାର ମଧ୍ୟ ମାନେ ଭୟ ଅଛି ବାଲିଜନ୍ଦା ବହୁତ ମାତ୍ରାରେ ଏଠି ମଧ୍ୟ ଗୋଡ଼ରେ ଆମର ମାନେ ଲାଗିଯାଉଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ ବାଲିଜନ୍ଦା ବି ମଧ୍ୟ ଆମର ଲାଗିଯାଉଛନ୍ତି ତେଣୁ ଏଠି ବହୁତ ରିସ୍କ ଅଛି ଆଉ କିଛି ଦୂରରେ ମୁଁ ଆପଣମାନଙ୍କୁ ମାଆ କନ୍ଦଳୀ ଠାକୁରାଣୀଙ୍କ ମନ୍ଦିର ଦେଖେଇବାକୁ ଚାହୁଁଛି ତେଣୁ ଚାଲନ୍ତୁ ପୁରା ସମ୍ପୂର୍ଣ୍ଣ ରୂପେ ଆପଣମାନେ ବସନ୍ତୁ ମାଆ ହୃଦୟରେ ମାନେ ହାତ ଦେଇକି ତେଣୁ ମୁଁ ଆପଣମାନଙ୍କୁ ସେଇ ଶେଷ ଭିଜୁଆଲ୍ ମାନେ ଦେଖିବାକୁ ଚାହୁଁଛି କ'ଣ ସେ ଗୁମ୍ଫାର ରହସ୍ୟ ଏବେ କ୍ୟାମେରାମ୍ୟାନ୍କୁ ମୁଁ ମାନେ ଦେଖେଇବାକୁ ଚାହୁଁଛି ସେଠି ମାଆଙ୍କର ପତାକା ପତାକା ଦେଖନ୍ତୁ ଆମର ଉଡ଼ୁଛି ପତାକା ମାଆଙ୍କର ତେଣୁ ଦର୍ଶନ କରିବା